इंद्रिय मात्र वाक्यवरण न करी सकले मूर्त के चराचर विश्व करू पारे पानी सुन जो सहस्र किरण तक भक्ति अछि अवरक्षा नहीं विश्व तेरे मुख पर रूपी दुदांत राक्षस इंद्रिय मात्र वाक्यवरण न करी मुखे काशीवरु बाळवनु राहु रूपी होई समुद्र का साध्य में पार एई बदले पड़ेवारी मुख्य बस्तर एबे निश्चिंत रहो सहस्रासु एते दिने दशहरा बोल तुम धन्य धन्य सुरपति धन्य वज्रतुम जीवन पाइबी आज तुम जोगु मुहि किस उपकार मुहि करिबी तुम सहज तो सुरपति देवता तुम जोगु आज मुहि होई मास परे मासे ही राघु तोधेर सिका सतो स्वर्गे हाय विपद धन्य धन्य सुरपति आज मोर प्राण रक्षा करी जे उपकार साधे तार प्रति उपकार करिबा मो पक्षे असंभव तुम जोगु आज मुई शत्रु शून्य होई किकलु अरे मुरुड पत्र चराचर विश्व प्रण ओटे देउ पाए सीधा करे खेल करे समस्त ब्रह्मांड तारो नंदन पुराण शिशु आउ रक्षा नाही चराचर विश्व আজি नासी प्राणी क्षमा दियो मृत पुत्र को बचाइबा मोर शक्ति नहीं शांत हो जहा हेगा तो हेला क्षमा क्रूर जे पर्यंत मोर मृत पुत्र न बचिछि से पर्यंत मुख दाबी प्रवाहित एबी नाही शीघ्र प्रवाहित नचेते सृष्टि ध्वंस भाई मोर बरे तोर पुत्र अमरत्व लाभ कर अस्थिर हुआ
ଯେପରିକି ଚରାଚର ବିଶ୍ୱରେ ଏପରି କେହି ବୀର ଜନ୍ମି ନାହିଁ ଯାହାର କି ଅସ୍ତ୍ର ଶସ୍ତ୍ରରେ ଏହାର ଅଙ୍ଗବେଦ ସେ କି ବୀରତ୍ୱରେ ପାଣ୍ଡିତ୍ୟରେ ଏହାର ସମକକ୍ଷ ବ୍ରହ୍ମାଦି ଦେବଗଣ ଜାଣିଥାଅ ରାମାବତାରରେ ଏ ବାଳ ଶିଶୁ ମୋହର ପ୍ରଧାନ ଆୟୁଧ ହେବ ଏହାର ନିମିତ୍ତ ରାବଣର ସମସ୍ତ ଧ୍ୱଂସ ହେବ ଏ ସାମାନ୍ୟ ମାନର ନୁହେଁ ଏହାର ନିମିତ୍ତ ଦେବ ନର କିନ୍ନର ଇତ୍ୟାଦି ସପ୍ତ ଗ୍ରହର ସଂଗ୍ରାମ କରିବ ଏ ମୋର ପ୍ରଧାନ ଭକ୍ତ ରୂପେ ଜଗତରେ ଗଣ୍ୟ ହେବ ତେଣୁ ଏହା ପ୍ରତି ସମସ୍ତ ଦେବତାମାନଙ୍କର ଅନୁଗ୍ରହ ଏକାନ୍ତ ପ୍ରୟୋଜନ ଧନ୍ୟ ଧନ୍ୟ ବାୟୁଦେବ ଆଜି ଅଞ୍ଜନାକୁ ପୁତ୍ରଦାନ କରିନା କରିଛ ଜଗତକୁ ଶାନ୍ତିର ସହ ଦେବ ଶୁଣିଲ ତ ଶୁଣିଲବାଣି ଅଦେବ ନାରାୟଣଙ୍କ ଆଦେଶ ଅନୁଯାୟୀ ସ୍ୱ ସ୍ୱ ଆଶୀଗତ ପ୍ରଦାନ ହନୁମାନଙ୍କୁ ବଳିଦାନ କର ଯଦି ମୁଁ ସନ୍ତୁଷ୍ଟ ହୋଇ ଏଇ ବରଦାନ ପ୍ରଦାନ କରୁଛି ତୁ ସେ ବର ଦେଲି
ଜଗଜୟୀ ଏହାର ଚିହ୍ନ ସ୍ୱରୂପ ଏ ଦେବ ଦୁର୍ଲଭ ମୁକୁଟ ଓ ଅମୃତ ସ୍ୱାଦ କୁଣ୍ଡ ପୁନରାୟ ଅର୍ପଣ କରି ତତେ ମୁଁ ଏହି ବରଦାନ ପ୍ରଦାନ ସେ ପର୍ଯ୍ୟନ୍ତ ତୋର ମସ୍ତକ ମୁକୁଟ ଓ କର୍ଣ୍ଣରେ କୁଣ୍ଡଳ ଦେଇଥିବ ସେ ପର୍ଯ୍ୟନ୍ତ କୌଣସି ଦେବ ନର ରାକ୍ଷସ ଯକ୍ଷ ତାପସଙ୍କର ଅଙ୍ଗରେ ଭେଦ କରିପାରିବ ତୁ ମନେ ରଖ ତୋର ଜନ୍ମ ସେଇ ବ୍ରହ୍ମରୂପୀ ନାରାୟଣଙ୍କ ରାମଭଦ୍ର ପାଇଁ ନିମିତ୍ତ ଯେତେବେଳେ ତାଙ୍କୁ ଦର୍ଶନ କରିବେ ତୋର ବଳ ଦ୍ୱିଗୁଣିତ ହେବ ହଁ ଏକଥା ମନେ ରଖ ମୋର ବର ପ୍ରଭାବରେ ତୁ ଯେତେବେଳେ ଯେଉଁ ରୂପ ଇଚ୍ଛା କରିବୁ ସେଇ ରୂପ ଧାରଣ କରିପାରିବୁ ତେବେ ମନେ ରଖ ଯେଉଁ ମହାପୁରୁଷ କମନୀୟ ନବ ଶ୍ୟାମଳ ରୂପ ଧାରଣ କରି ଜଟାଜୁଟ ଧାରଣ ପିତୃ ସତ୍ୟ ପାଳନ କରି ମନରେ ତୋର ଏଇ ମୁକୁଟ କୁଣ୍ଡଳ ଦେଖି ବ୍ରହ୍ମଦତ୍ତ ବୋଲି ଜାଣି ସେଇ ତୋର ପ୍ରଭୁ ଭଗବାନ ତାଙ୍କର ଜନ୍ମ ଅଯୋଧ୍ୟାର ରାଜା ଦଶରଥଙ୍କର ଜ୍ୟେଷ୍ଠ ରାଣୀ କୌଶଲ୍ୟାଙ୍କ ଗର୍ଭରୁ ହୋଇ ଏ କଥା ତୁ ମନେ ତେବେ ବାୟୁ ଏଥର ସନ୍ତୁଷ୍ଟ ହେଲା ତେବେ ତୁମର ସୂର୍ଯ୍ୟଦେବ ଏ ଶିଶୁର ସମସ୍ତ ଶିକ୍ଷାର ତୁମକୁ ବହନ କରିବାକୁ ଏ ଯେପରି ପୃଥିବୀରେ ମହାକାଳୀରେ ପରିଣତ ଚିନ୍ତା ମୋର ଶିକ୍ଷା ପ୍ରଭାବରେ ନିଶ୍ଚୟ ଏ ଜଗତରେ ଜ୍ଞାନୀ ଶିରୋମଣି ନାମରେ ପରିଚିତ ମୁଁ ସନ୍ତୁଷ୍ଟ ହୋଇ ଏହି ବର ଦଉଛି ମୋର ବରରେ ଏହାର ଅଙ୍ଗ ବଜ୍ର ଦୁବେଦ ଦଣ୍ଡକ ମଧ୍ୟରେ ସପ୍ତ ବ୍ରହ୍ମାଣ୍ଡ ଭ୍ରମଣ କରି ତେବେ ବାୟୁ ତୁମର ପୁତ୍ରକୁ ଯାଅ ଦେବ ଅନୁମାନଙ୍କଠାରେ ସୁଦୃଷ୍ଟିରେ ରଖିଥାଅ ହନୁମାନ ଆମର ବରରେ ଅକ୍ଷୟ ତୋର ମାତା ତୋର ରୂପ ଦେଖି ଭୟରେ ତ୍ରସ୍ତ ହୋଇ ଭ୍ରମରେ ଖାଦ୍ୟ ସୂର୍ଯ୍ୟଙ୍କୁ ଦେଖାଇ ଦେଇ ତୁ ଚାଲି ଆସିବ ସେ ତୋତେ ନ ଦେଖି ହୋଇ କାନ୍ଦୁଛି ଶୀଘ୍ର ଚାଲ ତୋତେ ତା ନିକଟରେ ଛାଡ଼ି ଦେଇ ଆସ ଚାଲ